ବାସ୍ତବିକ ଜୀବନରେ ସମୀକରଣର ପ୍ରୟୋଗ ଆଜି ଆମେ ଶିଖିବା ବାସ୍ତବିକ ଜୀବନରେ ସରଳ ସମୀକରଣର ପ୍ରୟୋଗ ଅର୍ଥାତ୍ ଆପ୍ଲିକେସନ୍ ଅଫ୍ ଇକ୍ୱେସନ୍ସ୍ ଇନ୍ ରିଅଲ୍ ଲାଇଫ୍ ଏପର୍ଯ୍ୟନ୍ତ ଆମେ ସମୀକରଣଗୁଡ଼ିକୁ ସମାଧାନ କରିବା ଶିଖିଲେ ଆସ ଏକ ଉଦାହରଣ ସହାୟତାରେ ଏହାକୁ ମନେ ପକାଇବା ସମୀକରଣ ତିନି ଏକ୍ସ ବିଯୁକ୍ତ ଚଉଦ ସମାନ ଚଉତିରିଶକୁ ସମାଧାନ କରି ଏକ୍ସ୍ର ମୂଲ୍ୟ ବାହାର କର ଚାଲ ଏହାକୁ ସ୍ଥାନ ବିନିମୟ ଅର୍ଥାତ୍ ଟ୍ରାନ୍ସପୋଜ୍ ମେଥଡ଼୍ରେ ସମାଧାନ କରିବା ଦିଆଯାଇଥିବା ସମୀକରଣରେ ଚଳରାଶି ଏକ୍ସର ପଦ ତିନି ଏକ୍ସ ଏଲ୍ଏଚ୍ଏସ୍ରେ ଅଛି ଯେଉଁଥିରୁ ଚଉଦ ବିୟୋଗ କରାଯାଇଛି ଚଉଦକୁ ଆର୍ଏଚ୍ଏସ୍କୁ ସ୍ଥାନ ବିନିମୟ ଅର୍ଥାତ୍ ଟ୍ରାନ୍ସପୋଜ୍ କରିବା ଦ୍ୱାରା ଏହା ଚଉତିରିଶ ସହ ଯୋଗ ହୋଇଯିବ ଯାହା ଆମକୁ ସମୀକରଣର ବାମ ପାର୍ଶ୍ଵରେ ତିନି ଏକ୍ସ ଏବଂ ଡାହାଣ ପାର୍ଶ୍ଵରେ ଚଉତିରିଶ ଯୁକ୍ତ ଚଉଦ ମିଳିବ ଚଉତିରିଶ ଯୁକ୍ତ ଚଉଦ ମିଶିହୁଏ ଅଡ଼ଚାଳିଶ ଏବେ ଆମକୁ ମିଳିବ ତିନି ଏକ୍ସ ସମାନ ଅଡ଼ଚାଳିଶ ଏଲ୍ଏଚ୍ଏସ୍ରେ ତିନି ଏକ୍ ସହିତ ଗୁଣି ହୋଇ ରହିଥିବା ଯୋଗୁଁ ଆର୍ଏଚ୍ଏସ୍ ବା ଅଡ଼ଚାଳିଶକୁ ଆମେ ତିନି ଦ୍ୱାରା ଭାଗ କରିବା ଯାହାଦ୍ୱାରା ଆମକୁ ମିଳିବ एक्भक्त अडचा विभक्त तिन र मूल्य सोहल सहित समान अर्थात एक्स समान समीकरण दिीकरण समाधान अध्याय देखा समीकरणगुडीको आमे दैनन्दिन जीवन केमिति प्रयोग गरिप क्रिकेट रे तमे होछ तम दल शेष बैट्समैन द्वितीय दल मोट 150 रन करिछि এবং বর্তমান পর্যন্ত তম দল শহে বার রন তেবে তমকু নিজ দলকু জিতেইবা পাই, কেতে রনর আবশ্যকতা অছি কণ তমে এহি পরিস্থিতিকু বিজ গাণিতিক রূপে প্রকাশ করিপারিব চাল মিশিকি কৰিবা মনে কর তমকু এক্স রনর আবশ্যকতা অছি এক্স এঠারে এক চল রাশি যাহার মূল্য আমকু এবে জণা নাহিঁ যদি তৃতীয় দলর রন সংখ্যা শহে পচাশ ତେବେ ଖେଳକୁ ସମାନ କରିବା ପାଇଁ ତମ ଦଳକୁ ମୋଟ ଶହେ ପଚାଶ ରନ୍ର ଆବଶ୍ୟକତା ଅଛି କିନ୍ତୁ ଖେଳକୁ ଜିତିବା ପାଇଁ ଶହେ ଏକାବନ ରନ୍ର ଆବଶ୍ୟକତା ଅଛି ଏହି ପରିସ୍ଥିତିକୁ ବିଜ ଗାଣିତ ରୂପେ ପ୍ରକାଶ କରିବା ବେଳେ ଆମକୁ ଏକ ସମୀକରଣ ମିଳିବ ତମ ଦଳ ଦ୍ୱାରା କରାଯାଇଥିବା ରନ୍ ଯୁକ୍ତ ତମେ କରିବାକୁ ଥିବା ରନ୍ ସମାନ ଅର୍ଥାତ୍ ଶହେ ବାର ଯୁକ୍ତ ଏକ୍ସ ସମାନ ଶହେ ଏକାବନ ଏକ୍ସର ମୂଲ୍ୟ ବାହାର କରିବା ପାଇଁ ଆମେ ଏହି ସମୀକରଣକୁ ସମାଧାନ କରିବା ଏଠାରେ ଆମେ ଶହେ ବାରକୁ ସ୍ଥାନ ବିନିମୟ କରିବା ଯାହାର ମୂଲ୍ୟ ବାମ ପାର୍ଶ୍ୱରୁ ଡାହାଣ ପାର୍ଶ୍ୱକୁ ଯିବା ପରେ ବିଯୁକ୍ତ ଶହେ ବାର ହୋଇଯିବ ଏବଂ ଆମକୁ ମିଳିବ ଏକ ସମାନ ଶହେ ଏକାବନ ଶହେ ଏକାବନ ବିଯୁକ୍ତ ଶହେ ବାରର ମୂଲ୍ୟ ହୁଏ ଅଣଚାଳିଶ অর্থাৎ আমি সামীকরণের এলএচেস্রেকর মূল্য অনচাশ পকাইবারা আমি দেখিপারে যে এই সমাধানটি ঠিক অর্থাৎ তুমি খেলা জিতবা অনচা রন্র আবশ্যকতা অনেক পিলা মানে আজ আমি শিখিলে বাস্তবিক জীবনের সমীকরণর প্রয়োগ পরবর্তী ভিডিওরে সহ জড়িত আউ কিছু উদাহরণ দেখা ধন্যবাদ